ପଙ୍ଗପାଳ ଆକ୍ରମଣ ନେଇ ବଢୁଛି ଭୟ। ପବନର ସହ ବଦଳିଲା ପଙ୍ଗପାଳଙ୍କ ଗତି। ଛତିଶଗଡ଼ରେ କ୍ଷୟକ୍ଷତି କରିବା ପରି ମଧ୍ୟପ୍ରଦେଶ ମହା ବିହାର ଓ ଝାଡ଼ଖଣ୍ଡରେ ହାଇ ଆଲର୍ଟ। ଓଡ଼ିଶାରେ ମଧ୍ୟ ସତର୍କ ହେଲେ ସରକାର। ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜରେ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ନେଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ ଟାଇମ୍ରେ କେଉଁ ୱିଣ୍ଡ ଚେଞ୍ଜ ହେବ, ଆକର୍ଡିଂ ଟୁ ଦ୍ୟାଟ୍ ଆପଣ ଲୋକ ସ୍ୱାର୍ମ ବାହାରିବ। ସେଥିପାଇଁ ସେମାନେ କହିଛନ୍ତି ଆମର କୋରିଆ ଡିଷ୍ଟ୍ରିକ୍ଟରେ ଥିଲା, ଏ ଖାଲି କୋରିଆରୁ ପଳେଇଲା ମଧ୍ୟପ୍ରଦେଶ, ବିକାଶ ଅଫ୍ ୱିଣ୍ଡ ଡାଇରେକ୍ସନ୍ ଥୋଡ଼ା ଚେଞ୍ଜ ହୋଇଗଲା, ସେଥିପାଇଁ ଏ ପଳେଇଲା ମଧ୍ୟପ୍ରଦେଶକୁ। ସେଥିପାଇଁ ଆମେ କେଉଁ କେଉଁ ୱିଣ୍ଡ ଡାଇରେକ୍ସନ୍ କେମିତି ଚେଞ୍ଜ ହେବ ଆକର୍ଡିଂ ଟୁ ଦ୍ୟାଟ୍ ଲୋକେଷ୍ଟ ଅଲସୋ ବାହାରିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଅଲସୋ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଆମର ଗୋଟେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ଅଛି ଭୁବନେଶ୍ୱରରେ, ସେମାନେ ଆମକୁ ମୁଭମେଣ୍ଟର ଇନଫର୍ମେସନ୍ ଦେଇଛନ୍ତି। ଓଡ଼ିଶାରେ ଅଧିକ ସମ୍ଭାବନା ଅଛି ଛତିଶଗଡ଼ ପଟେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ବର୍ଡ଼ରିଂ ଡିଷ୍ଟ୍ରିକ୍ଟ, କିନ୍ତୁ ଆଜି ଗୋଟେ ଭଲ ସୂଚନା ଅଛି, ଛତିଶଗଡ଼ରେ ଗୋଟେ ଜିଲ୍ଲା ଅଛି କୋରିଆ, ସେ ଜିଲ୍ଲାରେ ଆସିଥିଲା ପଙ୍ଗପାଳ, କିନ୍ତୁ ସେଠାରୁ କାଲି ଫେରସ୍ତ କରିଯାଇଛି। ତ କିନ୍ତୁ ଆମେ ସବୁ ଜିଲ୍ଲା ଯେଉଁ ଆମର ଛତିଶଗଡ଼କୁ ଲାଗିକରି ଅଛନ୍ତି, ଆନ୍ଧ୍ରପ୍ରଦେଶକୁ ଲାଗିକରି ଅଛନ୍ତି, ତେଲେଙ୍ଗାନାକୁ ଆଉ ଝାଡ଼ଖଣ୍ଡକୁ, ସମସ୍ତଙ୍କୁ ଆମେ ସତର୍କ କରିଦେଇଛୁ। ସବୁ ଜିଲ୍ଲାପାଳମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେମାନେ ତାଙ୍କର ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର, ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ଏଗ୍ରିକଲଚର ଅଫିସର, ହର୍ଟିକଲଚର ଅଫିସର, ତାଙ୍କୁ ମିଶାଇକରି ସେମାନେ ମିଟିଂ କରୁଛନ୍ତି। ନିସର୍ଗ ବାତ୍ୟା ଗଲା ପରେ ପୁଣି ପବନର ଦିଗ ପରିବର୍ତ୍ତନ ହେବ, ପୁଣି ପଶ୍ଚିମ ପବନ ଓଡ଼ିଶାକୁ ଆସିବ, 6-7 ପରେ ପୁଣି ପଶ୍ଚିମ ପବନ ଆସିବ, ପୁଣି ତାକୁ ସୁହାଇବ। ତେଣୁ ଏ ଯେଉଁ ଆମର ଲୋକାଷ୍ଟମାନଙ୍କର ବା ପଙ୍ଗପାଳମାନଙ୍କର ଯେଉଁ ଦଳଗତ ଆସିବା, ଇଏ ବ୍ୟାକ୍ ଆଣ୍ଡ ଫୋର୍ଥ ହେବ, ନିର୍ଦ୍ଦିଷ୍ଟ ଭାବେ ଯେ ଆସିକି ରହିବେ ନାହିଁ, କାହିଁକି ଏଇଟା ଆମର ପାଣିପାଗ ନିର୍ଭର କରୁଛି। ଯାହାକି ସମ୍ଭାବନା ଅଛି ସେମାନେ କିଛି ପଳେଇଯିବେ, ପବନ ଯେହେତୁ ପବନ ଦିଗ ପରିବର୍ତ୍ତନ ହୋଇଛି ବାତ୍ୟା ଦ୍ୱାରା, ପୁଣି ବାତ୍ୟା ପରେ ପବନ ଦିଗ ପୁଣି ଫେରି ପଶ୍ଚିମ ପବନ ବହିବ, ପୁଣି ଓଡ଼ିଶାକୁ ଆସିବା ସମ୍ଭାବନା ଅଛି। ପବନର ବେଗ ବଦଳିବାରୁ ଛତିଶଗଡ଼ରୁ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ। ଗତକାଲି ଛତିଶଗଡ଼ର କୁରିଆ ଜିଲ୍ଲାରେ ପଙ୍ଗପାଳ ଥିଲେ, ହେଲେ ପବନ ବହିବାରୁ ମଧ୍ୟପ୍ରଦେଶ ଫେରିଯାଇଛନ୍ତି। ଏବେ ଯଦି ପୁଣି ପବନ ବଦଳେ ଗତି ବଦଳିପାରେ ବୋଲି ଆଶଙ୍କା କରାଯାଉଛି। କୃଷି ଅଧିକାରୀଙ୍କ ଦ୍ୱାରା 50 ଲକ୍ଷ ଚାଷୀଙ୍କୁ ସଚେତନ କରାଯାଉଛି। ଜଙ୍ଗଲ, କୃଷି, ଅଗ୍ନିଶମ ଓ ହର୍ଟିକଲଚରର ମିଳିତ ଉଦ୍ୟମରେ ସରକାର ପଙ୍ଗପାଳ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସେପଟେ ଭୟରେ ଅଛନ୍ତି ବିଭିନ୍ନ ଜିଲ୍ଲାର ଚାଷୀ। ଇ ପଙ୍ଗପାଳର ଯେଉଁ ରକ୍ଷା ଆମେ ପାଇବା ଲାଗି ମୁସ୍କିଲ ହେ, ଆରୁ ଏନ୍ତି କରି ଚାଷୀ ସତ୍ୟାନାଶ ହେଇଯିମୁ, ଆରୁ ଚାଷୀର କିଛି ଚାରା ବି ନେଇନା। ଆଗରନୁ ଆମେ କିଛି ସତର୍କ ନେଇ ହେମୁ, ଆର୍ ଆମ୍କେ ସତର୍କ ନେଇ କରାବେ ଇ କୃଷି ବିଭାଗ ବେଲେ ଆମେ ଆଗ୍କେ ବଢ଼ିବି ନେଇ ପାରୁ। ସେ ଆଜ୍ଞା ମାନେ ଆମ୍କେ କମ୍ସେ କମ୍ ବି ଜଣାବା କଥା ଯେ ଇ ରୋଗଟା ପଲେଇ ଆସିଲା, ଆର୍ ଆମେ କୃଷିକେ କେନ୍ଦ୍ରରେ ବଞ୍ଚାମୁ, ସେ ହିସାବରେ ନେଇକରି ଆମକୁ କିଛି ଗୋଟେ ସୂଚନା ଦେବା କଥା। ଆମେ ଯାହା ଚାଷୀମାନେ ହେଉଛେ ଆମକୁ ସବୁବେଳେ କ୍ଷୟକ୍ଷତିରୁ ଆମେ ପଡ଼ି ଆସିଛୁ, ବନ୍ୟା ବାତ୍ୟା ମୁକାବିଲା କଲୁ, ଯାହା କଲୁ, ଏଇଟା ଫେର ଗୋଟେ କରୋନା ଆସଲା ଯେ ଏଥିରେ ବି ଆମେ ଚାଷୀ ସର୍ବହରା ହେଇକି ରହୁଛୁ। ଇଟା ଯଦି ଆସେ ଆମେ ଆହୁରି ତଳିତଳାନ୍ତ ହେଇଯିବୁ, ବହୁତ ଜାଗାରୁ ଆମେ ଚାଷୀମାନେ ଋଣ ବାଡ଼ି କରିକିରି ଆମେ ଚାଷବାସ କରୁଛୁ, ସେଥିର୍ଲାଗି ଇଟା ଆସବାର ପୂର୍ବରୁ ଏଇଟାକୁ କେମିତି ଦମନ କରାଯିବା, ସରକାର ଯଦି ଦମନ କରିବେ ବୋଲେ ଆମେ ଚାଷୀମାନେ ବହୁତ ଉପକୃତ ହମୁ। ଯଦି ପଙ୍କପାଳ ଲାଗେ ଆମେ ତାକୁ ଆସେସମେଣ୍ଟ କରିଛୁ, ଗୋଟେ ଜିନିଷ ହେଉଛି ଆମର ଏ ଯେଉଁ ଲିମ୍ବ ଅଏଲ୍ ଅଛି ଆମର, ସେଇଟା 400 ml ପର ଏକରକୁ ଆମେ ପ୍ରୟୋଗ କରିବା ପାଇଁ ଆମେ ଚାଷୀମାନଙ୍କୁ ବି ପରାମର୍ଶ ଦେଇଛୁ। ଯଦି ପଙ୍କପାଳ ଆସେ ଲିମ୍ବ ଜାତୀୟ ଔଷଧ ସିଞ୍ଚନ ପାଇଁ ପରାମର୍ଶ ଦେଇଛୁ। ଗତ 3 ଦଶନ୍ଧିରେ ଦେଶରେ ସବୁଠୁ ବଡ଼ ପଙ୍ଗପାଳ ଆକ୍ରମଣ। ଏପ୍ରିଲ 1ରୁ ରାଜସ୍ଥାନରୁ ଆସିଥିଲେ ପଙ୍ଗପାଳ, ମୁଖ୍ୟତଃ ଏହା ରାଜସ୍ଥାନର ଦୈସା ଏବଂ ଉତ୍ତରପ୍ରଦେଶର ଝାନ୍ସୀ, ମଧ୍ୟପ୍ରଦେଶର ଛତରପୁରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଯଦିଓ ପଙ୍ଗପାଳଙ୍କ ଗତି ପବନର ଗତି ଉପରେ ନିର୍ଭର କରୁଛି, ସେଥିପାଇଁ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।